ନଙ୍ଗା ଭିକମାଙ୍ଗା ପାକିସ୍ତାନୀ ଆଉ ଥରେ ଏମିତି ଏକ କାର୍ଯ୍ୟ କରିଛି, ଯାହାକୁ ଆପଣମାନେ ଶୁଣିଲା ମାନେ ପୁଣି ଆପଣଙ୍କୁ ସେ ପାକିସ୍ତାନକୁ ଗାଳି ଦେବା ପାଇଁ ଇଚ୍ଛା ହେବ। ଆଫଗାନିସ୍ତାନର ଏକ ମେଡ଼ିକାଲ ଫେସିଲିଟି ଉପରେ ବମ୍ବାରୀ କରିଛି, ଯେଉଁ ମେଡ଼ିକାଲରେ ନିରୀହ ଲୋକମାନେ ଥିଲେ। ସେଥିରେ 400 ଲୋକଙ୍କର ମୃତ୍ୟୁ ହୋଇଛି, ପୁଣି ଆଉ କିଛି ଲୋକ ମରଣ ସହିତ ଲଢ଼େଇ କରୁଛନ୍ତି। ଗୋଟିଏ ଦେଶ ମଜବ ନାଁରେ କେମିତି ଲୋକଙ୍କୁ ଚୁତିଆ ବନାଉଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ପୁଣି ରମଜାନର ମାସ, ଇଦ୍ର ସମୟ, କେତେ ପବିତ୍ର ତାଙ୍କ ଧର୍ମ ପାଇଁ ଏହି ସମୟଟା। କ'ଣ ଆଫଗାନିସ୍ତାନ ମୁସଲିମ କଣ୍ଟ୍ରି ନୁହେଁ କି? ପୁଣି ହସ୍ପିଟାଲକୁ ଚିହ୍ନି ଚିହ୍ନି ବମ୍ରେ ଉଡ଼େଇ ଦିଆଯାଇଛି, ଯେଉଁଠି ନିରୀହ ଗରିବ ଲୋକମାନେ ରହୁଥିଲେ ବା ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ। ଆଜି ତାଙ୍କ ଶବ ଉଠାଯାଉ। ଆଫଗାନିସ୍ତାନ ଏମିତି ଏକ ଦେଶ, ଏତେ ସୁନ୍ଦର ପଦକ୍ଷେପ ନେଇଥିଲେ, ଆପଣମାନେ ସେ ବାବଦରେ ଟିକେ ଶୁଣିବା ନିହାତି ଜରୁରୀ। ଆଫଗାନିସ୍ତାନ ଯେଉଁ ହସ୍ପିଟାଲଟି ବନେଇଥିଲେ, ସେଇ ହସ୍ପିଟାଲରେ ସେମାନେ ନିଶାମୁକ୍ତ ଦେଶ ବନେଇବା ପାଇଁ ପ୍ରଣ ନେଇଥିଲେ ଏବଂ ସେଇ ହସ୍ପିଟାଲରେ ଯେଉଁମାନେ ରାସ୍ତା କଡ଼ରେ ନିଶା ଖାଇ ପଡ଼ିଥିଲେ, ସେଇ ଲୋକମାନଙ୍କର ସେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା। କେତେ ବଡ଼ ପଦକ୍ଷେପ ସେମାନଙ୍କର, କେତେ ଭଲ କଥା କହିଲେ। ପୁରା ଦେଶଟିକୁ ନିଶାମୁକ୍ତ କରିବା ପାଇଁ ଏଇ ହସ୍ପିଟାଲ ଗୁଡ଼ା ବନାଯାଇଥିଲା। ଯେତେବେଳେ ଆଫଗାନିସ୍ତାନକୁ କେହି ଦେଶ ସାଥ ଦେଇନଥିଲା, ସେତେବେଳେ ବି ସିଏ ଭାଙ୍ଗି ନଥିଲା। ପୁରା ଦେଶଟିକୁ ନିଶାମୁକ୍ତ କରିବା ପାଇଁ ଏମିତି ସବୁ ପଦକ୍ଷେପ ନେଉଥିଲା। କ'ଣ କଲା ପାକିସ୍ତାନ ସେଠି? ତାର ମେରୁଦଣ୍ଡ ଉପରେ ବମ୍ବାରୀ କଲା ପାକିସ୍ତାନ। ପାକିସ୍ତାନ ପୁଣି ଗୋଟେ ମୁସଲିମ କଣ୍ଟ୍ରି, ଆଫଗାନିସ୍ତାନ ବି ଗୋଟେ ମୁସଲିମ କଣ୍ଟ୍ରି। ମୁସଲିମ କଣ୍ଟ୍ରି ହୋଇ ପୁଣି ମୁସଲିମ କଣ୍ଟ୍ରିକୁ ବର୍ବାଦ କରିଦେଲା। ସେଇଥିପାଇଁ ତ ପୁରା ବିଶ୍ୱ ପାକିସ୍ତାନକୁ ନିନ୍ଦା କରେ। ଯେତେ ପର୍ଯ୍ୟନ୍ତ ଆମେ ଥିବୁ, ଏମିତି ପାକିସ୍ତାନକୁ ଗାଳି ଦେଉଥିବୁ। ନଙ୍ଗା ଭିକମାଙ୍ଗା ପାକିସ୍ତାନ, କୁକୁରଠୁ ବି ହୀନ। ଆପଣ ଯଦି କୁକୁର ନାଙ୍ଗୁଡ଼କୁ ବାଉଁଶ ନଳିରେ ବର୍ଷ ବର୍ଷ ପୁରେଇ ରଖିବେ, ପୁଣି ତାକୁ ବାହାର କରିବେ, ଯେଇ ତେଢ଼ାକୁ ସେ ସେଇ ତେଢ଼ା ହୋଇ ରହିବ। ଆରେ ପାକିସ୍ତାନ, ଯଦି ତୋର ଲଢ଼େଇ କରିବାର ଅଛି, ତାଙ୍କ ସେନା ସହିତ ଲଢ଼େଇ କର ନା। ଏ ନିରୀହ ଲୋକଙ୍କୁ କାହିଁ ଚିନି ଚିନି ମାରୁଛ? କାହିଁ ମାନବିକତାର ମର୍ମମ ଭାବରେ ହତ୍ୟା କରୁଛ?